ବାଜୁଛି ବାଜା ବାଜଣା, ଫୁଟୁଛି ଭେଳିକି ଭେଳିକି ବାଣ, ରଙ୍ଗ ବେରଙ୍ଗ ଆଲୋକରେ ଝଲସି ଉଠୁଛି ଉମରକୋଟ ସହର। ହଜାର ହଜାର ସଂଖ୍ୟାରେ ମହିଳା, ଶିଶୁ ଆଉ ପୁରୁଷ ପାଛୋଟି ଆଣୁଛନ୍ତି ଜଗତ ଜନନୀ ମା ଠାକୁରାଣୀଙ୍କୁ। ସମସ୍ତଙ୍କ ମୁହଁରେ ଶ୍ରଦ୍ଧା ଓ ଭକ୍ତି। ମା ମନ୍ଦିରରୁ ବାହାରି ଆସୁଛନ୍ତି ନିଜ ବାପା ଘରକୁ। ଏହି 9 ଦିନ ମଧ୍ୟରେ ପ୍ରତ୍ୟେକ ଦିନ ସହର ଆଉ ଆଖପାଖ ଗାଁର ସମସ୍ତ ଭକ୍ତଙ୍କ ଘରକୁ ଘର ଯାଇ ଦର୍ଶନ ଦେବା ସହ ପୂଜା ପାଇଥାନ୍ତି। ଏହି ବାପାଙ୍କ ଘରେ ରହଣି ମଧ୍ୟରେ ଉତ୍ସବ ମୁଖର ହୋଇଉଠେ ସମଗ୍ର ଉମରକୋଟ ସହର। ମା ଜଗତଜନନୀଙ୍କ ଯାତ୍ରା ଦେଖିବାକୁ ବନ୍ଧୁ ବାନ୍ଧବଙ୍କ ଭିଡ଼ ହୁଏ ପ୍ରତ୍ୟେକ ପରିବାରରେ। ବେଶ 2 ପଇସା ରୋଜଗାର ପାଇଁ ବିଭିନ୍ନ ରାଜ୍ୟରୁ ବ୍ୟବସାୟୀମାନେ ଆସି ପସରା ମେଳାନ୍ତି। ଭଲ ରୋଜଗାର ମଧ୍ୟ ହୁଏ। ବହୁ ପ୍ରକାର ମୀନା ବଜାର ମଧ୍ୟ ଆସେ। ଉମରକୋଟ ସହରରୁ ବାହା ହୋଇ ଶାଶୁଘରକୁ ଯାଇଥିବା ଝିଅମାନେ ମଧ୍ୟ ମା ଜଗତଜନନୀଙ୍କ ଦର୍ଶନ ଆଳରେ ନିଜ ନିଜ ବାପଘରେ 9 ଦିନ ରହିବାର ସୁଯୋଗ ପାଇଥାନ୍ତି। ସମସ୍ତଙ୍କର ଗୋଟିଏ ଇଚ୍ଛା, ମାଙ୍କର ଦର୍ଶନ ସାଙ୍ଗକୁ ପରିବାରର ମଙ୍ଗଳ ପାଇଁ ଆଶୀର୍ବାଦ ଭିକ୍ଷା। ଉମରକୋଟ ସହରରେ ପ୍ରସିଦ୍ଧ ମା ଠାକୁରାଣୀଙ୍କ ନବଦିନାତ୍ମକ ଯାତ୍ରା ଆରମ୍ଭ ହୋଇଛି। ବାଜା ବାଜଣାରେ ଫୁଟୁଛି ଭେଳିକି ଭେଳିକି ବାଣ, ଆଉ ରଙ୍ଗ ବେରଙ୍ଗ ଆଲୋକରେ ଝଲସି ଉଠୁଛି ସମଗ୍ର ଉମରକୋଟ ସହର। ଯାତ୍ରାରେ ହଜାର ହଜାର ସଂଖ୍ୟାରେ ମହିଳା, ଶିଶୁ ଆଉ ପୁରୁଷ ଧୀରେ ଧୀରେ ପାଛୋଟି ଆଣୁଛନ୍ତି ମା ଜଗତଜନନୀ ଠାକୁରାଣୀଙ୍କୁ। ସମସ୍ତଙ୍କ ମୁହଁରେ ଶ୍ରଦ୍ଧା ଆଉ ଭକ୍ତି। ମା ମନ୍ଦିରରୁ ବାହାରି ଆସୁଛନ୍ତି ନିଜ ବାପା ଘରକୁ। ଏବେ ଏ ହେଉଛି ସେହି ସମୟର ଦୃଶ୍ୟ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।